ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରାମଲୀଳାରେ ମନ୍ଦୋଦରୀ ସାଜିବେ ପୁନମ ପାଣ୍ଡେ, ତାତିଲେ ହିନ୍ଦୁ ସଂଗଠନ। କପୁର ପୂର୍ବରୁ କହିଛନ୍ତି ଯେ ମଡେଲ ପୁନମ ପାଣ୍ଡେ କେବେ ବି ଚଳଚ୍ଚିତ୍ରର ସକାରାତ୍ମକ ଭୂମିକା ଗ୍ରହଣ କରିନାହାନ୍ତି ଏବଂ ସବୁବେଳେ ସୋସିଆଲ ମିଡ଼ିଆରେ ଅଶ୍ଳୀଳତା ପାଇଁ ଜଣାଶୁଣା। ରାମଲୀଳାରେ ପୁଣି ଥରେ ବିବାଦକୁ ଆସିଛନ୍ତି ଅଭିନେତ୍ରୀ ପୁନମ ପାଣ୍ଡେ। ଏଥରର ବିବାଦ କିଛି ଅଲଗା। ଦିଲ୍ଲୀର ପ୍ରସିଦ୍ଧ ଲବକୁଶ ରାମଲୀଳା କମିଟିରେ ଅଭିନେତ୍ରୀ ପୁନମ ପାଣ୍ଡେଙ୍କୁ ମନ୍ଦୋଦରୀ ଭୂମିକାରେ କାଷ୍ଟ କରାଯିବାକୁ ନେଇ ବିବାଦ ଦେଖାଦେଇଛି। ବିଜେପି ମୁଖପାତ୍ର ଏବଂ କମିଟିର ବରିଷ୍ଠ ଉପାଧ୍ୟକ୍ଷ ପ୍ରବୀଣ ଶଙ୍କର କପୁର ପୁନମ ପାଣ୍ଡେଙ୍କୁ ରାମଲୀଳାରୁ ବାହାର କରିବାକୁ ଦାବି କରି କମିଟିକୁ ଚିଠି ଲେଖିଛନ୍ତି। ପ୍ରବୀଣ ଶଙ୍କର କପୁର ତାଙ୍କ ଚିଠିରେ କହିଛନ୍ତି ଯେ ଲବକୁଶ ରାମଲୀଳାର କମିଟିର କିଛି ବରିଷ୍ଠ ଅଧିକାରୀ ସୋସିଆଲ ମିଡ଼ିଆରେ ବିବାଦୀୟ ଛବି ଥିବା ପୁନମ ପାଣ୍ଡେଙ୍କୁ ମନ୍ଦୋଦରୀ ପବିତ୍ର ଭୂମିକା ଦେବା ଅତ୍ୟନ୍ତ ଦୁଃଖଜନକ। ଅନେକ ସଂଗଠନ ଆପତ୍ତି ପ୍ରକାଶ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଦିଲ୍ଲୀ ଶାଖା, ଅନେକ ଧାର୍ମିକ ସଂଗଠନ ଏଥିରେ ଆପତ୍ତି କରିଛନ୍ତି। ପ୍ରବୀଣ ଶଙ୍କର କପୁର ଅଭିଯୋଗ କରିଛନ୍ତି ଯେ କିଛି ରାମଲୀଳା ଅଧିକାରୀ ପୁନମ ପାଣ୍ଡେଙ୍କ ବିବାଦୀୟ ପ୍ରତିଛବିକୁ ପୁଞ୍ଜି କରି ରାମଲୀଳାକୁ ଚର୍ଚ୍ଚାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ପରି ମନେ ହେଉଛି, ଯାହା ସହିତ ଅଧିକାଂଶ ଅଧିକାରୀ ଏକମତ ନୁହନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ କମିଟି ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବ ଏବଂ ପୁନମ ପାଣ୍ଡେଙ୍କୁ ମନ୍ଦୋଦରୀ ଭୂମିକାରୁ ହଟାଇବ। ଲବକୁଶ ରାମଲୀଳାର କମିଟିର ଦିଲ୍ଲୀର ସବୁଠାରୁ ବଡ଼ ରାମଲୀଳାଟି କମିଟି ମଧ୍ୟରୁ ଗୋଟିଏ, ଯାହା ପ୍ରତିବର୍ଷ ଲାଲକିଲ୍ଲା ପରିସରରେ ଏକ ମହାନ ରାମଲୀଳା ଆୟୋଜନ କରିଥାଏ। କପୁର ପୂର୍ବରୁ କହିଛନ୍ତି ଯେ ମଡେଲ ପୁନମ ପାଣ୍ଡେ କେବେ ବି ଚଳଚ୍ଚିତ୍ରରେ ସକାରାତ୍ମକ ଭୂମିକା ଗ୍ରହଣ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଅଶ୍ଳୀଳତା ପାଇଁ ଜଣାଶୁଣା। ସେ କେବଳ ତାଙ୍କର ବିବାଦୀୟ କାର୍ଯ୍ୟ ପାଇଁ ଜଣାଶୁଣା।